ଆଡ଼େ ଯିବା, ଯେହେତୁ ନୂଆ ବର୍ଷର ଟାଇମ୍ ଏବେ, ଆଜି ଫାର୍ଷ୍ଟ ବ୍ଲକ୍ ନୂଆ ବର୍ଷ ଉପରେ ଆଜି ଆମେ ନେମାଳ ଯିବା। ନେମାଳ ବ୍ଲକ୍ରେ ଆପଣଙ୍କୁ ବହୁତ କିଛି ଦେଖିବା ପାଇଁ ମିଳିବ। ବ୍ଲକ୍ଟିକୁ ଦେଖିବେ ଆଉ ଚାଲନ୍ତୁ ଆଗକୁ ଦେଖିବେ, ବହୁତ କିଛି ଜିନିଷ ଆଜି ଦେଖିବେ। ବର୍ତ୍ତମାନକୁ ଆପଣଙ୍କୁ ଗୋଟେ ରେଳପଥ ଦେଖିବା ପାଇଁ ମିଳୁଥିବ। ଏଇଟା ଆମ କେନ୍ଦ୍ରାପଡ଼ା ଜିଲ୍ଲାର ଫାଷ୍ଟ ରେଳପଥ। ଆଉ ମୁଁ ଏବେ କେନ୍ଦ୍ରାପଡ଼ା ଜିଲ୍ଲାରୁ ବାହାରିକି ନେମାଳ ଯିବି, ଯାହାକି ସାଲେପୁର ରୁଟ୍ ରହିବ। ଆପଣଙ୍କୁ ଏବେ ଯେଉଁ ପୋଲଟି ଦେଖାହଉଥିବ, ଏଇଟା ପାରାଦ୍ୱୀପ ଟୁ କଟକ NH5A ରୁଟ୍। ତାରି ତଳେ ଆଉ ଯେଉଁଟା ରହୁଛି ଆମର ଜମ୍ମୁ କେନାଲ ରହୁଛି, ଜମ୍ମୁ କେନାଲର କଡ଼କଡ଼େ ସାଲେପୁର ଗୋଟେ ସର୍ଟକଟ୍ ରୋଡ୍ ଅଛି, ମୁଁ ସେଇ ରୋଡ଼ରେ ହିଁ ଯିବି। ଆପଣଙ୍କୁ ବି ନୂଆ ବର୍ଷ ପାଇଁ ବହୁତ ଗହଳି ଚହଳି ଦେଖିବା ପାଇଁ ମିଳୁଥିବ। ବର୍ତ୍ତମାନ ସେଇ ଆମର କେନାଲର ବନ୍ଧରେ ଯାଉଛି, ଆଉ ଆପଣମାନଙ୍କୁ ଦେଖିବା ପାଇଁ ମିଳୁଛି ଛୋଟ ଛୋଟ ଗାଁ ଆଉ ଛକ। ଆଉ ବର୍ତ୍ତମାନ ମୁଁ ଯେଉଁ ଗାଁ ଦେଇକି ଏବେ ଯାଉଛି, ଗାଁର ନାଁ ହେଲା ମଣିକୁଣ୍ଡା ଗାଁ, ଆଉ ଏ ଛକର ନାଁ ବି ମଣିକୁଣ୍ଡା ଛକ। ଗୋଟେ ମାର୍କେଟ ଦେଖାଯାଉଥିବ, ମାର୍କେଟର ନାଁ ହେଲା କଳପଡ଼ା ମାର୍କେଟ। ଆଉ ବି ଗୋଟେ ପୋଲ ଆପଣ ଦେଖିଥିବେ, ଆଗକୁ ସେ ପୋଲଟା ପଡ଼ିବ, ପୋଲର ନାଁ ବି କଳପଡ଼ା ପୋଲ। ଆଉ ଏଇ କଳପଡ଼ା ଏଇ ଯେଉଁ ଏରିଆଟା ଫେମସ୍ ଏଥିପାଇଁ କି ଏଠି ବାଲିଯାତ୍ରା ହୁଏ। ବାଲିଯାତ୍ରା ଆମ ଓଡ଼ିଶାରେ ଗୋଟେ ପର୍ବ, ଯାହାକି ଆପଣମାନେ ତ ଜାଣିଥିବେ, ଆଉ ବାଲିଯାତ୍ରା ପାଇଁ ଏ ଜାଗାଟି ଫେମସ୍। ମୁଁ ଆପଣଙ୍କୁ ଦେଖାଉଛି ସେ ପୋଲଟି, ନଦୀ, ଏ ନଦୀର ନାଁ ହେଲା ନୁଣି ନଦୀ। ଆଉ ଏଇଠାରେ ଡଙ୍ଗା ଭସା ହୁଏ, ବୋଇତ ବନ୍ଧାଣ ମଧ୍ୟ ହୁଏ। ଆମେ ଏବେ ବର୍ତ୍ତମାନ ଆମର ଡାହାଣ ସାଇଡ଼କୁ ଯିବା, ଆମେ ଡାହାଣ ସାଇଡ଼ ରାସ୍ତାରେ ଯିବା। ଆପଣ କ୍ଲିୟରସେ ଦେଖିପାରୁଥିବେ, ଏପଟରେ ରୋଡ଼ଟା ବହୁତ ସରୁ ରୋଡ଼ ରହୁଛି, ଆଉ ଆପଣ ବି ଦେଖିପାରୁଥିବେ ରୋଡ଼ର କାମ ବି ହୋଇନାହିଁ, ଆଉ ଧୂଳି ବି ଉଡ଼ୁଛି। ଏଇଟା ଆମର ମେନ୍ ଗୋଟେ
ଟିକେ ବିରକ୍ତକର ଲାଗୁଛି, ଏ ରୋଡ଼ଟି ଟିକେ ବିରକ୍ତକର ଲାଗୁଛି। ଆଗକୁ କ'ଣ ହେଇପାରେ ଆମେ ତ ଜାଣିନି, ଲୋକେସନ ହିସାବରେ ଆମେ ଯାଉଛୁ। ଆଉ ବର୍ତ୍ତମାନ ଆପଣ ଦେଖିପାରୁଥିବେ ଯେଉଁ ସରୁ ରୋଡ଼ ସହିତ ଭୁଳି କେତେ ଦୂର, ଜଣେ ସାଇକେଲ ନେଇକି ଯାଉଛନ୍ତି ଜଣେ ବ୍ୟକ୍ତି, ଆପଣ ବି ଦେଖିପାରୁଥିବେ କେତେ ଦୂର ଭୁଳି ହେଉଥିଲା। ଆଉ ଏପଟରେ ଗୋଟେ ଜିନିଷ ଆପଣଙ୍କୁ ଦେଖିବା ପାଇଁ ମିଳିବ, ନଈକୁଳିଆ ଚାଷ, ଯାହାଦ୍ୱାରା ସେ କି ଫୁଲ୍ ଟୁ ଅର୍ଗାନିକ ହୋଇଥାଏ। ଆଉ ସେ ଭେଜିଟେବୁଲରେ ଆମକୁ ବହୁତ ବି ଶକ୍ତି ମିଳିଥାଏ ଖାଇବା ଦ୍ୱାରା। ଆଉ ଏବେ ମୁଁ ରୋଡ଼ ଚେଞ୍ଜ କରି ଯିବାକୁ ଚେଷ୍ଟା କଲି, ଆପଣ ଦେଖିପାରୁଥିବେ ମୁଁ ଗୋଟେ ତଳ ରୋଡ଼ରେ ଏବେ ଯାଉଛି। ଆଉ ରୋଡ଼ ବି ଭଲ ପଡ଼ିଲାଣି ଆଡ଼କୁ। ଆଉ ଆପଣଙ୍କୁ ପିଚୁ ରୋଡ଼ ଯେହେତୁ ଟିକେ ବି ଉପଶମ ମିଳିଲା, ଆଉ ଟିକେ ଭଲ ଲାଗିଲା ଯିବା ପାଇଁ। ମୋତେ ଭାବୁଛି ଆଗକୁ ବୋଧେ ଆଉ ଖରାପ ରୋଡ଼ରେ ମିଳିବାର ପ୍ରଶ୍ନ ଉଠୁନି, ଯାହା ବି ଛୋଟ ଛୋଟ ରୋଡ଼ ଟିକେ ଟିକେ ଖରାପ ପଡ଼ୁଛି, କିନ୍ତୁ ଯେହେତୁ ଗୋଟେ ପିଚୁ ରୋଡ଼ ମିଳିଗଲା ଟିକେ ସୁରୁଖୁରୁରେ ଯିବାକୁ ମାନେ ଗୋଟେ ଶାନ୍ତି ଫିଲ୍ ହେଉଛି। ମାନେ ସେ ଯେଉଁ ଧୂଳି ଉଡ଼ୁଥିଲା ସେ ଧୂଳିରୁ ବି ବଞ୍ଚିବା ମୁସ୍କିଲ ହୋଇ ପଡ଼ୁଥିଲା। ଆପଣ ଗୋଟେ ପୋଲ ଦେଖାଯାଉଥିବ, ସେ ପୋଲକୁ କ୍ରସ୍ କଲେ ଗୋଟେ ମନ୍ଦିର, ରାମଚଣ୍ଡୀ ମାଆଙ୍କ ମନ୍ଦିର। ଆଉ ଆଜି ବି ନୂଆ ବର୍ଷରେ ସେଠି ବହୁତ ଭିଡ଼, ସେଥିପାଇଁ ଲୋକଙ୍କ ଗହଳି ଲାଗି ରହିଛି। ଏବେ ବି ଦେଖୁଥିବେ ଗୋଟେ ପିଲା ଯାଉଥିବାର, ଆଉ ପ୍ରାୟ ତ ଜାଗାରେ ଭିଡ଼ ରୁହେ, ଆଜି ଯେହେତୁ ନୂଆ ବର୍ଷ ସେଥିପାଇଁ ପ୍ରାୟ ଭିଡ଼ ପ୍ରବଳ ମାତ୍ରାରେ ରହୁଛି, ଆପଣଙ୍କୁ ଦେଖିବା ପାଇଁ ମିଳୁଥିବ। ତାପରେ ଜଣାପଡ଼ିବ ନୂଆ ବର୍ଷର କୋଭିଡ଼ ସିଚୁଏସନକୁ ନେଇ କେମିତି ମାନେ ପ୍ରଭାବ ଟିକେ ରହୁଛି। ଆମେ ନିର୍ମଳ ଯାଇକି ଅଶୋକ ନନ୍ଦର ପୀଠ ରହୁଛି,
ଆମେ ପହଞ୍ଚି ସାରିଛୁ। ଆପଣ ଯଦି ଦେଖିପାରୁଛନ୍ତି ଏଇଟା ହେଉଛି ଆପଣ ଦେଖିପାରୁଥିବେ ଫାଇନାଲି ଆମେ ଅଚ୍ୟୁତାନନ୍ଦଙ୍କ ପିଠାରେ ପହଞ୍ଚି ସାରିଛୁ। ଆଉ ଜଷ୍ଟ ଟିକେ ଗହଳି ବି ଦେଖିବା ପାଇଁ ମିଳୁଥିବ, ଯେହେତୁ କୋଭିଡ଼ ସିଚୁଏସନ୍ ପାଇଁ ଏତେ ଗହଳି ବି ଜଣାପଡ଼ୁନାହାନ୍ତି, କିନ୍ତୁ ଜଷ୍ଟ ଟିକେ ଭିଡ଼ ବି ଦେଖିବା ପାଇଁ ଆପଣଙ୍କୁ ମିଳୁଥିବ। ମନ୍ଦିର ପାଖରେ ପହଞ୍ଚି ସାରିଛୁ, ଯେମିତି ଅପଡ଼େଟ୍ ରହିବ ମୁଁ ଆପଣଙ୍କୁ ଦେବି। ଆପଣଙ୍କୁ ଗୋଟେ ଗେଟ୍ ଦେଖାଯାଉଥିବ, ସେଇଟା ହେଲା ଆମର ମନ୍ଦିରର ମୁଖ୍ୟ ଗେଟ୍ ବା ମୁଖ୍ୟ ଦ୍ୱାର। ଏବେ ଆମେ ଏଇ ମୁଖ୍ୟ ଦ୍ୱାର ପଟରେ ଏଣ୍ଟ୍ରି କରୁଛୁ। ଆଉ ଆପଣଙ୍କୁ ବି ପାର୍କିଂ ଲଟ୍ ଦେଖାଯାଉଥିବ, ଯେଉଁଠି ଗାଡ଼ି ଗୁଡ଼ାକ ଥୁଆ ହେଇଛି ମନ୍ଦିରର, ଏଇଟା ହେଲା ପାର୍କିଂ ଲଟ୍। ଆଉ ଯେହେତୁ କୋଭିଡ଼ ସିଚୁଏସନ୍କୁ ନେଇ ମନ୍ଦିର ଭିତରକୁ ଆଲାଉ ନାହିଁ, ଆଉ ଭକ୍ତଙ୍କର ବି ଯେହେତୁ ନୂଆବର୍ଷର ଟାଇମ୍ ଏଇଟା, ଭକ୍ତଙ୍କର ବି ଭିଡ଼ ଏଠି କମ୍ ହେବାର ନାହିଁ। ଭିଡ଼ ଯିଏ ଆଖପାଖ ଏରିଆରେ ଲୋକ ରହୁଛନ୍ତି ବି ଆସୁଛନ୍ତି, ଆଉ ପ୍ରାୟ ସେଥିପାଇଁ ମନ୍ଦିରରେ ବି କଟକଣା ଲଗାଯାଇଛି। ପୋଲିସ ପାଟନ ଫୋର୍ସ ଏଠି ଜଗିଛନ୍ତି, ମନ୍ଦିର ଭିତରକୁ ଆଲାଉ ନାହିଁ। ଆଉ ଆପଣ ଦେଖିପାରୁଥିବେ ମୁଁ ଆପଣଙ୍କୁ ଦେଖାଉଛି, ଯାହା ବି ପୂଜା ହେଉଛି ବାହାରେ ମଣ୍ଡା ବସିକି ପୂଜା କରିଦେଇପାରେ ବି ଆପଣ ଦେଖିପାରୁଥିବେ। ଅଳ୍ପ କିଛି ଭିଡ଼ ରହୁଛି, ଯଦି ବି କୋଭିଡ଼ ସିଚୁଏସନ୍ ନଥାନ୍ତା ତାହେଲେ ପ୍ରବଳ ମାତ୍ରାରେ ଏଠି ଲୋକ। ଆଉ ମନ୍ଦିର ପାଖାପାଖି ଗୋଟେ ଗଣେଶଙ୍କର ମନ୍ଦିର ବି ଛୋଟ ମନ୍ଦିର ଅଛି, ଆପଣ ଦେଖୁଥିବେ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତାନଞ୍ଚ ବଳରାମ ନମସ୍ତୁତେ। ଓଡ଼ିଆ ଜାତିର ଗର୍ବ ପଞ୍ଚସଖା 1500 ମସିହାର ସନ୍ଥ ସିଦ୍ଧ ସାଧକ ଭବିଷ୍ୟତ ଦ୍ରଷ୍ଟା ଦିବ୍ୟଦ୍ରଷ୍ଟା ଏଇ ପଞ୍ଚଗୋସ୍ୱାମୀଙ୍କ ମଧ୍ୟରୁ ମହାପୁରୁଷ ଅଚ୍ୟୁତାନନ୍ଦ ଅନ୍ୟତମ। ମହାପୁରୁଷ ଅଚ୍ୟୁତାନନ୍ଦ ମାଘ ଶୁକ୍ଳ ଏକାଦଶୀରେ ଭୂପୃଷ୍ଠରେ ଅବତୀର୍ଣ୍ଣ ହେଲେ ଏବଂ ଜ୍ୟେଷ୍ଠ ପୂର୍ଣ୍ଣିମା ଦିନ ତାଙ୍କର ନିର୍ବିକଳ୍ପ ସମାଧିସ୍ଥ ହେଲେ। ବର୍ତ୍ତମାନ ଆମେ ନଈ କୂଳ ଆଡ଼କୁ ଟିକେ ଯିବା, ଆମର ଯେଉଁ ଚିତ୍ରତଳା ନଈ ଅଛି, ଆଉ ସେଇଟା ବି ଆପଣ ବହୁତ ଅଚ୍ୟୁତ ମହାପ୍ରଭୁଙ୍କ ବହିରେ ବି ପଢ଼ିଥିବେ, ଆଉ ସେଇ ନଈ ଆଡ଼କୁ ଆମେ ଏଇନା ବର୍ତ୍ତମାନ ଯିବା। ଆଉ ମୁଖ୍ୟତଃ ମନ୍ଦିରରୁ ଚାରିଟି ଦ୍ୱାର ରହୁଛି, ଆମର ଦେଖିପାରୁଥିବେ ମୁଁ ଏଇନା ଗୋଟେ ଦେଖାଉଛି ପାହାଚ, ଆଉ ସେପଟରେ ବି ଆମର ଆପଣ ଗୋଟେ ପାହାଚ ଦେଖିପାରୁଥିବେ। ମୁଁ ବର୍ତ୍ତମାନ ଯିବି ନଈ ଆଡ଼କୁ, ଆପଣ ଦେଖନ୍ତୁ ମୋ ସହିତ ରୁହନ୍ତୁ। ଆପଣ ଯେଉଁ ପଡ଼ିଆଟି ଦେଖୁଛନ୍ତି, ତାଙ୍କର ଯେଉଁ ଖାସ୍ ପୂଜା ହୁଏ, ତାଙ୍କର ଯେଉଁ ସମାଧି ଦିନ, ଯେଉଁ ତାଙ୍କର ଯେଉଁ ଜ୍ୟେଷ୍ଠ ଶୁକ୍ଳ ଏକାଦଶୀ ଦିନ ଆମର ସେଇ ପୂଜାଟି ହୁଏ ଅଚ୍ୟୁତ ମହାପ୍ରଭୁଙ୍କ ପାଖରେ। ଆଉ ଆପଣ ଏଇ ପଡ଼ିଆଟି ଦେଖୁଥିବେ, ଏଇ ପଡ଼ିଆରେ ବି ଲୋକଙ୍କ ସମାବେଶ ଏତେ ମାତ୍ରାରେ ହୁଏ ଯେ ପଡ଼ିଆ ଫୁଲ ହୋଇଯାଏ। ଆଉ ଏବେ ଯେହେତୁ ନୂଆବର୍ଷର ଟାଇମ୍ ରହୁଛି, ଆପଣଙ୍କୁ ବି ଦେଖିବା ପାଇଁ ମିଳୁଥିବ ପାଣି ନାହିଁ ସେ ଟାଇମ୍ରେ, କିନ୍ତୁ ପାଣି ରୁହେ। ତାପରେ ମୁଁ ଆପଣଙ୍କୁ ଦେଖାଉଛି ନଈ
କଡ଼ରେ ଛୋଟ ଛୋଟ ଜଙ୍ଗଲ ଅଛି, ଆଉ ଲୋକମାନେ ସେଠାରେ ବି ଫିଷ୍ଟି କରୁଥିବାର ଦେଖିପାରୁଥିବେ ଆପଣ। ଭଲ ପ୍ଲେସ୍ଟି ରହୁଛି, ଆପଣ କେବେ ଯଦି ବୁଲିବା ପାଇଁ ଆସନ୍ତି ଆପଣଙ୍କୁ ଭଲ ଲାଗିବ ବୁଲିବା ପାଇଁ। ଏମିତି କିଛି ଜାଗା ରହୁଛି, ଆହୁରି ବହୁତ ଗୁଡ଼ିଏ ଭିତରେ ମୁଁ ସୁଟ୍ କରିପାରିବି ଭଲସେ। ଆପଣ ବି ଯେଉଁ ଭିଡ଼ିଓଟିକୁ ଦେଖିଲେ ସେ ଭିଡ଼ିଓଟି ମୁଁ ସାଙ୍ଗ ପିଲାଙ୍କ ପାଖରୁ ଆଣି ପକାଇଛି, ଆଉ ଯେହେତୁ କୋଭିଡ଼ ଟାଇମ୍ ରହୁଛି ସେଥିପାଇଁ ଆମ ଯେଉଁ ଓମିକରଣ ଯୋଗୁଁ ମାର୍କେଟ ପୁରା ଫାଙ୍କା, ମାର୍କେଟ ଗୁଡ଼ାକ ବି ବନ୍ଦ ଅଛି, ବି ପେଟ ଜଳ ନାହିଁ, ବହୁତ ଦୂର ବାଟରୁ ଯେହେତୁ ଆସିଥାନ୍ତି। ହ୍ୟାଲୋ ସାଙ୍ଗମାନେ, ମୁଁ ହେଲି ବଳରାମ, ବଳରାମ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଉ ଆମେ ଏବେ ରିସେଣ୍ଟରେ ଯେଉଁ ବ୍ଲଗ୍ ଆପଣ ଦେଖିଲେ, ଆମେ ଅଛତ ମହାପ୍ରଭୁଙ୍କ ପୀଠକୁ ଆସିଥିଲୁ। ଆପଣଙ୍କୁ ଭଲ ଲାଗିଥିବ ନିହାତି ଭାବେ ଭିଡ଼ିଓଟି। ଓମିକ୍ରମ ଏବେ ନୂଆ ରୋଗ ବାହାରିଛି କୋଭିଡ଼ ପରେ, ସେଥିପାଇଁ ମନ୍ଦିର ଭିତରକୁ ବି ଆଲାଉ ନଥିଲା। ଆମେ ବାହାରୁ ବାହାରୁ ଯାହା ବି ସୁଟ୍ କରିଛୁ, ଏତେ କଟକଣା ସତ୍ତ୍ୱେ ବହୁତ ଗୁଡ଼ିଏ ଲୋକ ବି ଆସିଥିଲେ ଆପଣଙ୍କୁ ଦେଖିବା ପାଇଁ ମିଳିବ। ଅଛି ଆପଣଙ୍କୁ ଭଲ ଲାଗିବ ବୁଲିବା ପାଇଁ, ନିହାତି ଭାବେ ବୁଲିବା ପାଇଁ ଆସନ୍ତୁ ଆପଣ। ମୁଁ ଡିସ୍କ୍ରିପ୍ସନ୍ରେ ଲିଙ୍କ ଦେଇଦେବି ଏ ପୀଠର, ଆପଣଙ୍କୁ ନିହାତି ଆପଣଙ୍କୁ ଜଣା ପଡ଼ିଯିବ ଆପଣଙ୍କ ଏରିଆରୁ ଆମ ନେମାଳ ପୀଠ କେତେ କିଲୋମିଟର ରହୁଛି। ଆଉ ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଛି ଚ୍ୟାନେଲଟିକୁ ନିହାତି ଭାବେ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ।